ଜୟ ଜଗନ୍ନାଥ ଦୋସ୍ତ। ଭିଡ଼ିଓଟାକୁ ସ୍କିପ୍ କରିବନି, ସମସ୍ତେ ଦେଖିବ କେମିତି ବିଜେଡ଼ିର ସବୁ କିଛି ଖୋଲି ଯାଉଛି। ଭଲ କରି ଦେଖ ଆଉ ସମସ୍ତଙ୍କ ପାଖକୁ ସେୟାର କର ପ୍ଲିଜ୍। ମଦ ସରକାର ଦରକାର ନା ମୋଦି ସରକାର ଦରକାର? ଯୋଡ଼ି ଶଙ୍ଖର ମହତ୍ଵ ବୁଝାଇଲେ ସୁରଜ। ଗୋଟିଏ ଶଙ୍ଖ ମଦ ହେଲେ ଗୋଟିଏ ଶଙ୍ଖ ଦାଦନ। ଓଡ଼ିଶାକୁ କେବଳ ମଦ ଦାଦନରେ ପରିପୂର୍ଣ୍ଣ କରିଛନ୍ତି ନବୀନ ସରକାର। ପ୍ରତ୍ୟେକ ପଞ୍ଚାୟତ ସହ ପ୍ରତ୍ୟେକ ବ୍ଲକରେ 8-10ଟି ଲେଖାଏଁ ମଦ ଦୋକାନ ଖୋଲାଯାଇଛି, ସେ ବି ସରକାରୀ ଦଳ ସହାୟତାରେ। ସେ ଦିଟା ଶଙ୍ଖ ଭିତରୁ ଗୋଟେ ଶଙ୍ଖ ହେଲା ଦାଦନ, ଆଉ ଗୋଟେ ଶଙ୍ଖ ହେଲା ମଦ। ଦାଦନ ଆଉ ମଦ ଛଡା ନବୀନ ବାବୁ ଓଡିଶାକୁ କିଛି ଦେଇନାହାନ୍ତି। ପ୍ରତି ମୁହୂର୍ତ୍ତରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। 6000 କୋଟି ଟଙ୍କା ଆସିଥିଲା କେନ୍ଦ୍ରରୁ, ଫେରାଇ ଦେଲେ ଅଯୋଗ୍ୟ ରାଜ୍ୟ ସରକାର। କହିଲେ ରାଜ୍ୟର କୋଣ ଅନୁକୋଣକୁ ପାନୀୟ ଜଳ ଯୋଗାଣ ହୋଇସାରିଛି, କିନ୍ତୁ ଏଠି ଲୋକେ ପିଇବା ପାଣି ମୁନ୍ଦେ ପାଇଁ ଗାତ ଖୋଳି ଆଞ୍ଜୁଳା ଆଞ୍ଜୁଳା କରି ଯେଉଁଭଳି ଭାବେ ଗରା କଂସାରେ କୋଷେ ଦୂର ଯାଉଛନ୍ତି, ସେସବୁ ଦେଖିଲେ ଦୁଃଖ ଲାଗୁଛି। ଅନ୍ୟପଟେ ପ୍ରାୟ 1.5 କୋଟି ଯୁବକ ସୁରଟ, ତାମିଲନାଡୁ, ଗୁଜରାଟ ଭଳି ଅନ୍ୟ ଜାଗାକୁ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାରେ ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ, ମାନବ ସମ୍ପଦ ରହିଛି। ଏହି ତିନୋଟି ସମ୍ବଳ ଅନ୍ୟ କେଉଁ ରାଜ୍ୟ ପାଖରେ ନାହିଁ। ଏଠି 25 ବର୍ଷର ସ୍ଥିର ସରକାର, କିନ୍ତୁ ସବୁ ଜାଗାରେ ଆମେ ହାତ ପତଉଛେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସୁରଜ। ଏତିକିରେ ଅଟକି ନାହାନ୍ତି ସୁରଜ। ବିଦ୍ୟୁତ ପାଇଁ ଓଡ଼ିଶାବାସୀ ହନ୍ତସନ୍ତ ହେଉଥିବା ବେଳେ ତାମିଲନାଡୁକୁ ଶସ୍ତାରେ ବିଦ୍ୟୁତ ବିକୁଛି ବିଜେଡି ସରକାର। ପାଣି ଆମର, ବିଜୁଳି ଆମର, କିନ୍ତୁ ପ୍ରତି ୟୁନିଟ ପିଛା ଆମେ କିଣୁଛୁ 2 ଟଙ୍କା 83 ପଇସାରେ, କିନ୍ତୁ ସେହି ବିଜୁଳିକୁ 2 ଟଙ୍କା 53 ପଇସାରେ ତାମିଲନାଡୁକୁ ବିକ୍ରି କରୁଛନ୍ତି ଆମ ସରକାର। ଆଉ ସେଥିରେ କିଛି ଘର ଢିଙ୍କି କୁମ୍ଭୀର ଶାସକ ଦଳ ରହି ତାଙ୍କୁ ସାହାଯ୍ୟ କରୁଛନ୍ତି। ଆମରି ଜିନିଷକୁ ଆମେ କିଣିବୁ ପୁଣି 30 ପଇସା ଅଧିକ ଦେଇ, ଏ କେମିତିକା ନ୍ୟାୟ ବୋଲି ପ୍ରଶ୍ନ କରି ଶାସକ ଦଳକୁ ଘାଇଲା କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତାମିଲନାଡୁରେ ଶିଳ୍ପ ସଂସ୍ଥା କେମିତି ବଢିବ, ସେ କଥା ଓଡିଆ ଲୋକ, ଓଡିଶାର ସରକାର ଚିନ୍ତା କରୁଛି। କେମିତି? ଏଇ ଇଲେକ୍ଟ୍ରିକ ପଳେଇଲା। ଆମର ଏଠି ଇଲେକ୍ଟ୍ରିକ ପଳଉଛି କାହିଁକି? ଆମର ଇଲେକ୍ଟ୍ରିକ ସର୍ଟେଜ ହେଇଛି। ଆମେ ଏଠି ୟୁନିଟ ପିଛା 2 ଟଙ୍କା 83 ପଇସାରେ କିଣୁଛନ୍ତି ବିଦ୍ୟୁତ। ତାମିଲନାଡୁକୁ ଓଡିଶା ସରକାର ବିକୁଛି 2 ଟଙ୍କା 53 ପଇସାରେ। କାହିଁକି? ଇଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ତ ଏଟା ଗପ କହୁନି, ମୁଁ ତ ଏଟା ଫମ୍ପା ଆବାଜ ମାରୁନାହିଁ, ମୁଁ ତ ଏଟା ରାଜନୈତିକ ରୁଟି ସେକୁନାହିଁ। ମୁଁ ଫ୍ୟାକ୍ଟ କହୁଛି, ମୁଁ ଫିଗର କହୁଛି, ମୁଁ ଷ୍ଟାଟିଷ୍ଟିକ୍ସ କହୁଛି। 2 ଟଙ୍କା 53 ପଇସାର ଓଡିଶାର ବିଦ୍ୟୁତକୁ ଓଡିଆ ଲୋକ କିଣିବେ 2 ଟଙ୍କା 83 ପଇସାରେ। ତାମିଲନାଡୁରେ ଓଡିଶାର ବିଦ୍ୟୁତ ସିଏ ପୁଣି ଟ୍ରାନ୍ସଫର ହେଇକି ସେଠି 2 ଟଙ୍କା 53 ପଇସାରେ ମିଳିଯିବ। ଆମେ 30 ପଇସା ଅଧିକା ଆମ ଜିନିଷକୁ କିଣିବା, ତାପରେ ବି 24 ଘଣ୍ଟା ମିଳିବନି। ଏହାର ଅର୍ଥ କଣ ହେଲା? ତାମିଲନାଡୁର ଶିଳ୍ପ ସଂସ୍ଥା କୋଉଭଳି ଭାବରେ ବଢିବ, ଓଡିଶାର କିଛି ଲୋକ ଏଥିପାଇଁ ଚିନ୍ତା କରୁଛନ୍ତି। ଓଡିଶାର ଲୋକ, ଓଡିଆ ପିଲା କେମିତି ଯାଇକି ତାମିଲନାଡୁରେ ଖଟିବେ, ସେ କଥା ଚିନ୍ତା କରୁଛନ୍ତି ଓଡିଶାର କିଛି ଲୋକ। ଭିଡ଼ିଓ ଦେଖିଲ, କହୁଛ ଯେ ନବୀନ ଭତ୍ତା ଦେଉଛି, ନବୀନ ମା ମାନଙ୍କୁ ପଇସା ଦେଉଛି, ତ ଆଣୁଛୁ କୁଆଡ଼ୁ? ଏଇ ମଦ ବିକିକି ଆମମାନଙ୍କ ରକ୍ତ ଶୋଷିକି ସେ ଦେଉଛି, ତା ନିଜ ହାତରୁ ଦେଉନି। ଏବେ ସବୁ ସୁଧୁରି ଯାଉ, ସରକାର ବଦଳାଉ, ଦେଶ ବଦଳାଉ। ଯେତେବେଳେ ଏଇଟା ନ ବଦଳିଛ ନା, ଆମେ ବି ଏମିତି ଦାଦନ ଖଟୁଥିବୁ ଆଉ ସେମାନେ ଏମିତି ମଦ ବିକୁଥିବେ, ଘର ସବୁ ବର୍ବାଦ କରୁଥିବେ। ଏବେଠୁ ବଦଳି ଯାଉ ପ୍ଲିଜ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ନ ନାହିଁ ସ୍କିପ୍ କରିଦେବେ।